ଜାଣନ୍ତୁ, କେଉଁ ପତ୍ରକୁ କେମିତି ଖାଇଲେ ଭଲ ହେବ ମଧୁମେହ ରୋଗ। ଏ ପାଞ୍ଚଟି ପତ୍ର ଖାଇଲେ ଆଉ ଯିବାକୁ ପଡ଼ିବନି ମେଡ଼ିକାଲ। କଲରା ପତ୍ରଠୁ ନେଇ ନିମ୍ବ ପତ୍ର ଖାଇଲେ ମାଗଣାରେ ଭଲ ହେବ ଅନେକ ରୋଗ। ଡାଇବେଟିସ୍ ଲୋକଙ୍କ ପାଇଁ ଈଶ୍ୱରଙ୍କ ଦାନ ଘର ପଛରେ ଥିବା ଏହି ଗଛପତ୍ର। ଆଜ୍ଞା ହଁ, ଡାଇବେଟିସ୍ ରୋଗ ଏବେ ଦିନକୁ ଦିନ ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ଜୀବନକୁ କଲବଲ କରି ମାରୁଛି ଏହି ରୋଗ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ବି ମଧ୍ୟ ଏହି ରୋଗରୁ ମୁକ୍ତି ମିଳୁନି। କିନ୍ତୁ ଭଗବାନ ଆମ ପ୍ରକୃତି ଭିତରେ ଏମିତି କିଛି ଗଛର ପତ୍ର ଦେଇଛନ୍ତି, ଏ ପତ୍ର ଖାଇଲେ ରୋଗୀଙ୍କ ପାଇଁ ରାମ ମନ୍ତ୍ର ପରି କାମ ଦେବ। ରୋଗୀମାନେ ଏହି ପତ୍ର ଖାଇଲେ ମେଡ଼ିକାଲ ଯାଏଁ ଔଷଧ ଖାଇବାକୁ ଯିବାକୁ ପଡ଼ିବନି। ଦିନକୁ ଦିନ ବଢ଼ି ଚାଲିଛି ଡାଇବେଟିସ୍ ବା ମଧୁମେହ ରୋଗୀଙ୍କ ସଂଖ୍ୟା, କାରଣ ଏହାର ନିରାକରଣ ଅସମ୍ଭବ। ଖାଦ୍ୟ ପାନୀୟ ଓ ଔଷଧ ଦ୍ୱାରା ନିୟନ୍ତ୍ରିତ ରଖାଯାଇପାରିବ। ଏବେ ଜାଣିବା ଏମିତି କିଛି ପତ୍ର ବିଷୟରେ, ଯାହାକୁ ଖାଇବା ଦ୍ୱାରା ବଢ଼ୁଥିବା ମଧୁମେହ ରୋଗକୁ ଘରୋଇ ଉପାୟରେ ନିୟନ୍ତ୍ରିତ କରାଯାଇପାରିବ। ପ୍ରଥମେ ହେଉଛି ଭୃସଙ୍ଗ ପତ୍ର। ପ୍ରାୟତଃ ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ଭୃସଙ୍ଗ ପତ୍ର ବ୍ୟବହାର କରାଯାଇଥାଏ, କିନ୍ତୁ ଏହା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ। ଏହାକୁ ଆମ ଖାଦ୍ୟରେ ସାମିଲ କରିବା ଦ୍ୱାରା ରକ୍ତରେ ଶର୍କରା, କୋଲେଷ୍ଟ୍ରଲ୍ ନିୟନ୍ତ୍ରିତ ରହିଥାଏ ଓ ଭୃସଙ୍ଗ ପତ୍ରକୁ ମଧ୍ୟ ଚଟଣି କରି ଖାଇପାରିବେ। କଲରା ପତ୍ର ସ୍ୱାଦ ଅନୁସାରେ ସବୁଠୁ ଅଧିକ ପିତା, କିନ୍ତୁ ସ୍ୱାସ୍ଥ୍ୟ ପାଇଁ ଗୁଣର ଭଣ୍ଡାର। କଲରା ପ୍ରାୟ ସମସ୍ତେ ଖାଇଥାନ୍ତି, କିନ୍ତୁ କଲରା ପତ୍ର ବହୁତ କମ୍ ଲୋକ ଖାଇଥାନ୍ତି। କିନ୍ତୁ ଏହା ରକ୍ତରେ ବଢ଼ୁଥିବା ଶର୍କରା ନିୟନ୍ତ୍ରିତ କରିଥାଏ। ଏହାକୁ ସପ୍ତାହରେ ଥରେ ଖାଇବା କିମ୍ବା ଦୁଇଥର ଖାଇବା ଦ୍ୱାରା ନିଜ ଶରୀର ପାଇଁ ଉପକାର ହୋଇଥାଏ। ପୋଦିନା ପତ୍ର ମ୍ୟାଗ୍ନେସିୟମ୍, ଆଇରନ୍, ଫୋଲେଟ୍, ପୋଟାସିୟମ୍ ଓ ଭିଟାମିନ୍ ଏରେ ଭରପୁର। ପୋଦିନା ପତ୍ର ମଧୁମେହ ରୋଗୀଙ୍କ ପାଇଁ ଲାଭଦାୟକ ହୋଇଥାଏ। ଶରୀରକୁ ଥଣ୍ଡା ପହଞ୍ଚାଇବା ସହ ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରିତ ରଖିଥାଏ ପୋଦିନା ପତ୍ର। ଏହାକୁ ଖାଦ୍ୟରେ ସାମିଲ କରିବା ଦ୍ୱାରା ଶରୀରରୁ ଆଇରନ୍ର ଅଭାବ ଦୂର ହୋଇଥାଏ। ଏହିସବୁ ପତ୍ରକୁ ବ୍ୟବହାର କରନ୍ତୁ, ସୁସ୍ଥ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଆମ ଗାଁ ଖବର ଲାଇଭ୍।